ଆମେ ନିଜର କର୍ମକୁ ନିଷ୍ଠାର ସହିତ କରିବା ଉଚିତ ବନ୍ଧୁ। ଆମେ ନିଜର କର୍ମକୁ ନିଷ୍ଠାର ସହିତ କରିବା ଉଚିତ ବନ୍ଧୁ। କର୍ମର ଫଳ ଉଚିତ ସମୟରେ ହିଁ ମିଳିଥାଏ। ଆମ ମନ ଯେପରି ଭାବିଥାଏ, ଜୀବନଟା ମଧ୍ୟ ସେହିପରି ଗଢ଼ି ଉଠେ। ତେଣୁ ସର୍ବଦା ସକାରାତ୍ମକ ଭାବନ୍ତୁ ବନ୍ଧୁ। ଭଲ ମନ୍ଦ, ଲାଭ କ୍ଷତି ଏବଂ ସୁଖ ଦୁଃଖରେ ସମଭାବ ରଖିଲେ ମନ ଶାନ୍ତ ରହିଥାଏ। ଏଠି କିଛି ଚିରସ୍ଥାୟୀ ନୁହେଁ ବନ୍ଧୁ, ଏଠି କିଛି ଚିରସ୍ଥାୟୀ ନୁହେଁ। ଦୁଃଖ ଯାଇଥାଏ, ସୁଖ ମଧ୍ୟ ଆସେ। ଜୀବନରେ ଯଦି ସମସ୍ୟା ଥାଏ, ତେବେ ତାର ସମାଧାନ ମଧ୍ୟ ଥାଏ। ତେଣୁ ଭୟ କରିବାର ନାହିଁ। ଯାହା ଆମକୁ ମିଳୁଛି, ସେଇଟା ଭଗବାନଙ୍କର ଇଚ୍ଛା, ଆଉ ଯାହା ନ ମିଳୁଛି, ସେଇଟା ମଧ୍ୟ ଭଗବାନଙ୍କର ଇଚ୍ଛା। ଭଗବାନ ଆମକୁ ସେଇଟା ଦେଇଥାନ୍ତି ଯେଉଁଟା ଆମ ପାଇଁ ଭଲ ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିଦିଅନ୍ତୁ ବନ୍ଧୁ। ଆଉ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।